ଭାଇ ଓ ଭଉଣୀ ମାନେ, ଉପରେ ଥିବା ଭିଡିଓକୁ ଆପଣ ମାନେ ଦେଖୁଛନ୍ତି ନା? ଆପଣ ମାନେ ବି ଜାଣିଥିବେ, ଏବେ ଏବେ ସୋସିଆଲ ମିଡିଆ ବହୁତ ହାଇଲାଇଟ ଚାଲିଛି। ଇଏ ହଉଛି ମହାରାଷ୍ଟ୍ର ଗୋଟେ ଘଟଣା। ଉପରେ ଥିବା ପୁଅ ଝିଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ପୁଅ ବି କଥା ଦେଇଥିଲା ଝିଅକୁ, ଯଦି ମୁଁ ବାହା ହେବି ତତେ ବାହା ହେବି, ତତେ ତୋ ଛଡା ଆଉ କାହାକୁ ବାହା ହେବି। ଝିଅ ବି ସେମ୍ କଥା ଦେଇଥିଲା, ଯଦି ମୁଁ ବାହା ହେବି ତମକୁ ବାହା ହେବି, ତମ ଛଡା ଆଉ କାହାକୁ ବାହା ହେବି। ହେଲେ ଏକଥା ଝିଅର ଘର ଲୋକମାନେ ଜାଣିଦେଲେ। ପୁଅକୁ ଧମକ ଦେଲେ, ଯଦି ଆମ ଝିଅକୁ ଭଲ ପାଇବୁ କିମ୍ବା ତା ପଛରେ ଗୋଡେଇବୁ କି ତାକୁ ହଇରାଣ କରିବୁ, ତତେ ଆମେ ମାରିଦେବୁ। ଦିନେ କଣ ହେଇଛି, ପୁଅଟି ତା ମା ଷ୍ଟେସନ ଯାଇଥିଲା ଛାଡିବା ପାଇଁ। ଷ୍ଟେସନ ଛାଡିକି ଆସୁଥିବା ବାଟରେ ଝିଅର ବାପା ଆଉ ତା ଭାଇ ଆଉ 4 ଜଣ ସାଙ୍ଗ ମିଶି ସେ ପୁଅଟି ଗୁଳି କରି ମାରିଦେଲେ ଆଉ ତା ମୁଣ୍ଡକୁ ପଥରେ ଛେଞ୍ଚି ଦେଲେ। ସେ ମରିଗଲା ଆଜ୍ଞା। ଦେଖିପାରିଥିବେ, ସେ ଝିଅଟିକୁ ସେ ପୁଅର ମଲା ଶବ ପାଖରେ ବସି ସିନ୍ଦୁର ପିନ୍ଧିଲା ଆଉ ହଳଦୀ ପାଣିରେ ବି ଗାଧେଇଲା। ଆକୁ ହିଁ କୁହନ୍ତି ସଚ୍ଚୋଟ ଭଲ ପାଇବା। ମୁଁ ଗୋଟେ କଥା କହୁଛି ଝିଅ ପିଲାମାନଙ୍କୁ, ଯଦି ଭଲ ପାଇବା ଶିଖିବାର ଅଛି ନା, ତ ଏଇ ଭଉଣୀଠାରୁ ଶିଖ କେମିତି ଭଲ ପାଇଯାଏ। ସେ କଥା ଦେଇଥିଲେ ବାହା ହେବା ପାଇଁ, ସେଥିପାଇଁ ସେ ମଲା ତାଙ୍କ ସେ ପୁଅର ମଲା ଶବ ପାଖରେ ବସି ବାହା ହେଲେ। ଆଉ ହଁ, ସେ ଗୋଟେ କଥା କହିଲେ, ମୁଁ ଆମ ଘରକୁ ଯିବିନି, ମୁଁ ଆଖରି ଘରେ ରହିବି, ମୋ ଶାଶୁ ଘରେ ରହିବି। ଆଉ ସେ ଝିଅ ସେ ପୁଲିସ ଭାଇକୁ କହିଲା, ମୋ ହଜବେଣ୍ଡକୁ ଯିଏ ମାରିଛି, ମୋ ବାପା ହଉ, ମୋ ଭାଇ ହଉ ବା ଯିଏ ହଉ, ସେ ତାକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ହଁ, ସେ ଝିଅର ବାପାକୁ ମୁଁ ଏତିକି କହିବାକୁ ଚାହୁଁଛି, ସେ ନିରୀହ ପିଲାର ଜୀବନଟା ନେଇ କଣ ଖୁସିରେ ରହିଲ? ଆଉ ହଁ, ସେ ଝିଅଟି ଜୀବନ ସାରା ପାଇଁ କାନ୍ଦିଲା, କଣ ଲାଭ ପାଇଲ? ଆଉ ଏଇ ଭିଡ଼ିଓଟାକୁ ବହୁତ ମଜାରେ ସେୟାର କର, ସମସ୍ତେ ଜାଣିବା ଦରକାର। ଜୟ ଜଗନ୍ନାଥ।